ଆହୁରି ମାନେ ବିଭିନ୍ନ ଥର ସ୍ମେଲ ଦେଇଦେଇଥିବେ ଟିକେ ଆଉ କ'ଣ, କିନ୍ତୁ ଅଣ୍ଡାର ଭଲ ମାଲିକ ତଥାପି ଦେଖିବା ପଡ଼ୁଛି ଏଇଟା ଠିକ ଅଛି ନା ଆଉ ଜଣାପଡ଼ିଲେ ଆଗରୁ ରୋଷେଇ କରୁଥିଲ ନା ଲକଡାଉନ ରେ କରୁଛ ପ୍ଲାଷ୍ଟିକ ଭଳିଆ ହେଇଯିବ, ପ୍ଲାଷ୍ଟିକ ହେଇଥିଲା ହାର୍ଡ ପ୍ଲାଷ୍ଟିକ ଟା ଅଛି ମଦ ପିଇବାକୁ ନେଇକି ମଦ ପିଇକି ସିରିୟସ ହେଇକି ପଡ଼ିଛନ୍ତି, ମୁଁ ତାଙ୍କୁ କହିଛି ମେଡିକାଲ ଯେତିକି ଅଣ୍ଡା ବାହାରି ସେଗୁଡା ସବୁ ପ୍ଲାଷ୍ଟିକ ଟିକେ ରଖିଦେବି ପରେ କଥା ହେଉଛି।